ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଛାଡ଼ଖାଇ। ଆପଣମାନେ ପନିର ଦେଖିକି ଭାବୁଥିବେ, ଛାଡ଼ଖାଇରେ କ'ଣ ପନିର ଦେଖାଉଛି? କାରଣ ମୁଁ ଭେଜିଟେରିଆନ୍, ସେଥିପାଇଁ ମୁଁ ପନିର କରୁଛି। ଆଜି ବନେଇବି ମଟର ପନିର। ମଟର ପନିର ପାଇଁ ସମସ୍ତ ସାମଗ୍ରୀ ମୁଁ ଏବେ ନେଇଯାଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୁହାନାର ମଟର ପନିର ମସଲା ନେଇଯାଇଛି। ତାକୁ ଏବେ ଗୋଟେ ବାଉଲରେ କାଢ଼ିଦେବା। ବାଉଲରେ କାଢ଼ି ସେଥିରେ ପାଣି ଦେଇ ତାକୁ ମିକ୍ସ କରି ସାଇଡ଼ରେ ରଖିଦେବା। ଏବେ ଆମେ ଚାଲ, କଢ଼େଇ ଗରମ କରିବା। କଢ଼େଇରେ ମୁଁ କ'ଣ କରିଥିଲି, ପନିରକୁ କାଟି ନେଇଥିଲି। ତ ହାଲକା ତେଲ ଦେଇକି ଆମେ ପନିରଟାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ହାଲକା ଭାଜି ଦେଇକି ତାକୁ ଏବେ ଗୋଟେ ପାତ୍ରରେ କାଢ଼ିଦେବା। ସେଇ କଢ଼େଇରେ ମୁଁ ଛୋଟ ଛୋଟ କରି ପିଆଜ କାଟି ନେଇଥିଲି। ତାକୁ ଏବେ ଆମେ ହେଇ ତେଲରେ ଭାଜିଦେବା। ଦେଖନ୍ତୁ, ପିଆଜଟା ଟିକେ ରେଡ଼୍ ହେଇ ଆସିଲା ପରେ ମୁଁ ଟମାଟୋ, 2ଟା ଟମାଟୋ ପ୍ୟୁରି କରିକି ନେଇଯାଇଥିଲି। ତାକୁ ଏବେ ଆମେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଗ୍ରେଭିଟା କେମିତି ଦେଖାହେଉଛି, ଟମାଟୋ ଗ୍ରେଭିଟା। ଦେଖନ୍ତୁ, ଏବେ ଟିକେ ଟମାଟୋ ହେଇ ଆସିଲା ପରେ ଆମେ ଏଠି କରିବା ମଟର ପନିର। ଯେହେତୁ ମୁଁ ଏଠି ନେଇଥିଲି କିଛି ଗ୍ରୀନ୍ ମଟର। ତାପରେ ଆମେ ଦେଖନ୍ତୁ, ଗ୍ରୀନ୍ ମଟରକୁ ଏବେ ଆଡ଼୍ କରିଦେବା। ଗ୍ରୀନ୍ ମଟର ଆଡ଼୍ ହେଇଗଲା ପରେ ଏଥିରେ ଆମେ ଭାଜି ଦେଇ କିଛି ସମୟ ଘୋଡ଼େଇ ଦେବା, ଯେହେତୁ ମଟର ସିଝିବା ଦରକାର। ଆଉ ଇଏ ମଟର ପନିର ମସଲା ନା ବହୁତ ଟେଷ୍ଟି ହେବ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବହୁତ ସହଜରେ ବନେଇ ପାରିବେ ଆପଣମାନେ ବି ଘରେ। ଦେଖନ୍ତୁ, ଏବେ ମଟର ହେଇ ଆସିଲା। ତେବେ ଆମେ କ'ଣ କରିଥିଲେ, ପନିର ମସଲାଟାକୁ ଆମେ ଗୋଳେଇକି ରଖିଦେଇଥିଲେ ମିକ୍ସ କରିକି। ଚାଲନ୍ତୁ ଦେଖିବା, ତାକୁ ଏବେ ଆମେ ଦେଇଦେବା ଏଥିରେ। ନା ତୁମେ ଲୁଣ, ହଳଦୀ, କୌଣସି ପ୍ରକାର ବି ମସଲା ତୁମେ ଆଡ଼୍ କରିବାକୁ ପଡ଼ିବନି। ଅତି ସହଜରେ ହେଇଯିବ ମଟର ପନିର ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଦେଖନ୍ତୁ, ଆମେ ହାଲକା ପାଣି ଦେଇ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ଫୁଟିଗଲା ପରେ ଆମେ ତାକୁ ଦେଖି ଭାଜି ରଖିଥିବା ପନିରକୁ ଏବେ ଆମେ ଦେଇଦେବା। ପନିର ଦେଇକି ତାକୁ କିଛି ସମୟ ଆମେ ଘୋଡ଼େଇ ଦେବା। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Please, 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 like, subscribe please. ଦେଖନ୍ତୁ, ଏବେ ପନିରକୁ ଛାଡ଼ିଦେଲା ପରେ ଏବେ ଆମେ କିଛି ସମୟ ଘୋଡ଼େଇ ଦେବା। ତ ନାନ୍ ଆଉ ମଟର ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଖାଲି ତ ଉଡ଼ିଲା ଆଉ।